ନମସ୍କାର ଏଭ୍ରିୱାନ୍। 2026ର ଗୋଟେ ଏକ୍ସାଇଟିଂ ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧର ଅଫିସିଆଲ ଟିଜର କିଛି ଦିନ ତଳେ ରିଲିଜ୍ କରାଯାଇଥିଲା। 2024ର ଗୋଟେ ଅଲ୍ ଟାଇମ୍ ବ୍ଲକବଷ୍ଟର ଓଡ଼ିଆ ଫିଲ୍ମ କର୍ମକୁ ତିଆରି କରିଥିବା ଡିରେକ୍ଟର ହେଉଛନ୍ତି ଡିରେକ୍ଟର ଅନୁପମ ପଟ୍ଟନାୟକ। ଓ ବର୍ତ୍ତମାନ ଜାଣି ରଖନ୍ତୁ, ଡିରେକ୍ଟର ଅନୁପମ ପଟ୍ଟନାୟକଙ୍କ ନେକ୍ସଟ ଓଡ଼ିଆ ଫିଲ୍ମ ହେଉଛି ମନ୍ତ୍ରମୁଗ୍ଧ। ମନ୍ତ୍ରମୁଗ୍ଧ ଗୋଟେ ଓଡ଼ିଆ ହରର ଜୋନର ଫିଲ୍ମ ହେବାକୁ ଯାଉଅଛି। ଏହି ମନ୍ତ୍ରମୁଗ୍ଧ ଫିଲ୍ମର ଟାଇଟଲକୁ ଆନାଉନ୍ସ କରିବା ପୂର୍ବରୁ ଡିରେକ୍ଟର ଅନୁପମ ପଟ୍ଟନାୟକ ଏହି ନୂଆ ଫିଲ୍ମର ହାଇପ୍କୁ ଦର୍ଶକମାନଙ୍କ ପାଖରେ ବଢ଼େଇବା ପାଇଁ ଏମ୍ ଏମ୍ ନାମରେ ସୋସିଆଲ ମିଡ଼ିଆ ଗୁଡ଼ିକରେ ଦର୍ଶକମାନଙ୍କ ପାଇଁ ଏହି ଫିଲ୍ମକୁ ପହଞ୍ଚେଇଥିଲେ। ଅନୁପମ ପଟ୍ଟନାୟକ ଏହି ତାଙ୍କର ନେକ୍ସଟ ଫିଲ୍ମ ମନ୍ତ୍ରମୁଗ୍ଧର ଟିଜରକୁ କିଛି ଦିନ ତଳେ ୟୁଟ୍ୟୁବରେ ରିଲିଜ୍ କରେଇଥିଲେ। ଅନୁପମ ପଟ୍ଟନାୟକ ତାଙ୍କ ନୂଆ ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧରେ ଓଡ଼ିଆ ଫିଲ୍ମର ଫ୍ୟୁଚର ଷ୍ଟାରମାନଙ୍କୁ ନେଇ ଫିଲ୍ମକୁ ଗୋଟେ ବଡ଼ ସ୍କେଲରେ ତିଆରି କରିଛନ୍ତି। ଅନୁପମ ପଟ୍ଟନାୟକ ଡିରେକ୍ସନରେ ତିଆରି କରାହୋଇଥିବା ଏହି ମନ୍ତ୍ରମୁଗ୍ଧ ଫିଲ୍ମର ଟିଜର ଦେଖି ଫିଲ୍ମ ବିଷୟରେ ବହୁତ ହି ଏକ୍ସାଇଟମେଣ୍ଟ ବଢ଼ିଯାଉଛି। ଓଡ଼ିଆ ଫିଲ୍ମରେ ଏହିପରି ଗୋଟେ ଟିଜର ତ କେବେ ତିଆରି କରାଯାଇ ନଥିଲା। ଟିଜରର ପ୍ରତ୍ୟେକ କଟ୍ ଓ ଟ୍ରାଞ୍ଜିସନ୍ ଫିଲ୍ମର ଜୋନ୍ ଅନୁସାରେ ଠିକ୍ ଠାକ୍ ହିଁ ତିଆରି କରାଯାଇଛି। ମନ୍ତ୍ରମୁଗ୍ଧ ଫିଲ୍ମର ଟିଜରରେ ଖାସ୍ କରି ଏହି ଫିଲ୍ମର ମେନ୍ ଷ୍ଟାରକାଷ୍ଟମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଅଛି ଆଉ ଫିଲ୍ମର ଷ୍ଟୋରିକୁ ଏତେ ମଧ୍ୟ ରିଭିଲ୍ କରାଯାଇ ନାହିଁ। ଅନୁପମ ପଟ୍ଟନାୟକ ଓଡ଼ିଶାରେ ହରର ଜୋନର ଫିଲ୍ମ କରୁଛନ୍ତି, ତେଣୁକରି ଏକ୍ସାଇଟେଡ଼ ତ ବହୁତ ଲାଗୁଛି। ଓଭରଅଲ୍ କହିବାକୁ ଗଲେ ମନ୍ତ୍ରମୁଗ୍ଧ ନୂଆ ଓଡ଼ିଆ ଫିଲ୍ମର ଟିଜରର ହାଇପ୍ ଠିକ୍ ଠାକ୍ ହିଁ ରହିଛି ଆଉ ଫିଲ୍ମର ହାଇପ୍କୁ ମଧ୍ୟ ଏହି ଟିଜର ବଢ଼େଇବ ନିଶ୍ଚୟ। ଆପଣମାନଙ୍କୁ ଏହି ଅନୁପମ ପଟ୍ଟନାୟକଙ୍କ ଡିରେକ୍ସନରେ ତିଆରି କରାଯାଇଥିବା ମନ୍ତ୍ରମୁଗ୍ଧ ଓଡ଼ିଆ ଫିଲ୍ମର ଟିଜରଟି କିପରି ଲାଗିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।